ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଜଣେ ଭକ୍ତ ସହ ଘଟିଗଲା ଏକ ଅଲୌକିକ ଘଟଣା, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ନ ଦେଇ ରହିପାରିବେନି। ଗରିବ ରିକ୍ସାବାଲାଟି ହଠାତ୍ ଯେମିତି କୋଟିପତି ବନିଗଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଏ କଥାଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧଟିଏ, ଯଦି ଆପଣ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। 2012 ମସିହା କଥା, ମେ ମାସ ଶନିବାର ହୋଇଥାଏ। ରମେଶ ବାବୁ ସେଦିନ ଅଫିସ୍ କାମ ସାରି ଘରମୁହାଁ ହେଉଥାନ୍ତି। ହଠାତ୍ ସ୍ତ୍ରୀଙ୍କର ଫୋନ୍ ଆସିଲା। ସେ କହୁଥାନ୍ତି, ଆଜି ତ ଛୁଟି ହେଇଗଲା, ଗୋଟିଏ କାମ କର, ତୁମକୁ ଶ୍ରୀମନ୍ଦିର ଯିବାକୁ ତର ହେଉନି, ଛୁଟି ଟିକେ ମିଳିଛି, ମୋ କଥା ମାନ, ଶ୍ରୀମନ୍ଦିର ଯାଅ, ମହାପ୍ରଭୁଙ୍କୁ ଦର୍ଶନ ସାରି ଅବଢ଼ା ଆଣିକି ଆସ, ରାତିରେ ଖାଇବା। ସ୍ତ୍ରୀଙ୍କର ଏ କଥା ଶୁଣିଲା ପରେ ରମେଶ ବାବୁ ସେଦିନ ସ୍ଥିର କଲେ, ହଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। କାହିଁ କେତେ ଦିନରୁ ମନ ବଳେଇଲେଣି, ହେଲେ କର୍ମମୟ ଜଞ୍ଜାଳ ଭିତରେ କେବେ ହେଲେ ସମୟ ଟିକେ ମିଳୁନି ମୋତେ। ହାତରେ ବଡ଼ ଆଟାଚଟି ଧରିକି ଆସିଥାନ୍ତି। ସେଥିରେ ପାଖାପାଖି 1 କୋଟି ଟଙ୍କାର ଚେକ୍ଟିଏ ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଥାଏ। କାହିଁକିନା ବନ୍ଧୁଙ୍କ ସହ ମିଶି ରମେଶ ବାବୁ ବାହାରିଛନ୍ତି ଏକ ନୂଆ ବିଜନେସ୍ ବନେଇବା ପାଇଁ। ଆଟାଚଟିକୁ ଆଣି ଜିମା ଦେଇଗଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଯାହା ହଉ, ବଡ଼ ଠାକୁରଙ୍କର ବଡ଼ କରୁଣା। ଭକ୍ତକୁ ସେଦିନ ମହାପ୍ରଭୁ ଦର୍ଶନ ଦେଲେ, ଅବଢ଼ା ହାଟରେ ଅବଢ଼ା ଖାଇଲେ, ଆଉ କିଛି ନିଜ ସ୍ତ୍ରୀଙ୍କ ପାଇଁ ବାନ୍ଧି ଆଣିଲେ ସାଙ୍ଗରେ। ମାତ୍ର ଅଳ୍ପ ସମୟ ଅପେକ୍ଷା କରିବା ପରେ ଜଣେ ବୁଢ଼ା ମଉସାର ରିକ୍ସାଟି ଆସି ଲାଗିଲା। ବାବୁ ପଚାରୁଥାନ୍ତି, ମଉସା ବସ୍ଷ୍ଟାଣ୍ଡ ଯାଇ ଯିବ? ମଉସା ଜଣକ ଅତି ଆଦରର ସହିତ ରିକ୍ସାଟାକୁ ନିଜ ଗାମୁଛାରେ ଝାଡ଼ିଦେଲେ, ଆଉ ବାବୁ ଜଣଙ୍କୁ ଆଦର ସହିତ ବସାଇଲେ। ଏଥର ରିକ୍ସା ଚାଲିଲା ବସ୍ଷ୍ଟାଣ୍ଡ ଆଡ଼େ। ପଛପଟକୁ ବୁଲି ପଡ଼ି ବାବୁ ହାତ ଯୋଡ଼ି ଦେଇ କହୁଥାନ୍ତି, ମଣିମା ଆସୁଛି ଏବେ, ଆଉ କେବେ ସମୟ ମିଳିଲେ ପୁଣି ଆସିବି ତୁମ ପାଖକୁ, ତୁମରି କରୁଣା ଟିକେ ଥାଉ ଏ ଅଧମ ଉପରେ। ଏପଟେ ମଉସା ଜଣକ କହୁଥାନ୍ତି, ବାବୁ କାଳିଆକୁ ଦର୍ଶନ କରିବାକୁ ଆସିଥିଲ, ଦର୍ଶନ ତାର ପାଇଲ? ବାବୁ ଜଣକ ହସି ଦେଇ କହୁଥାନ୍ତି, ହଁ ମଉସା। ଭାରି ଖୁସି ଲାଗିଲା, କାହିଁ କେତେ ଦିନରୁ ଆଶା କରିଥିଲି, ଯାହା ହଉ ଆଜି ମୋର ପୂରଣ ହେଲା। ଏଇ ଦେଖୁନ, ହାତରେ ଅବଢ଼ା ମଧ୍ୟ ନେଇଯାଇଛି, ସ୍ତ୍ରୀ ପାଇଁ, ରାତିରେ ଆମେ ଖାଇବୁ। ମଉସା ଜଣକ ବାବୁଙ୍କ ଠାରୁ ଏ କଥା ଶୁଣିଲା ପରେ ଟିକେ ମୁରୁକି ହସୁଥାନ୍ତି। ହେଲେ ଆରି ଭିତରେ ମଉସା ଜଣକ ଟିକେ ସାହସୀ ପଡ଼ୁଥାନ୍ତି। ଏଥର ବାବୁ ଜଣକ ପଚାରିଲେ, ଆଚ୍ଛା ମଉସା, ତୁମ ବୟସ କେତେ? ତୁମେ ଏ ବୟସରେ ପୁଣି ରିକ୍ସା ଟାଣୁଛ? ମଉସା ଜଣକ କହୁଥାନ୍ତି, ବୟସ କ'ଣ କେତେ ମୋ, ମୋର କାମ ହେଉଛି ବଡ଼ଦାଣ୍ଡରେ ରିକ୍ସା ଟାଣିବା। କହିଲ ବାବୁ, ପ୍ରତିଦିନ ମୁଁ ଭକ୍ତମାନଙ୍କୁ ନବା ଆଣିବା କରୁଛି ମୋ କାଳିଆର ଦର୍ଶନ ପାଇଁ, ତାଠାରୁ ବଡ଼ କଥା କ'ଣ ବା ଅଛି? ତା ଛଡ଼ା ମୋ କାଳିଆ ସୁନାର କରୁଣା ମୋର କେବେ ଦେହ ପା ଖରାପ ହେଇନି। ଯାହା ହଉ, ଏ ବୁଢ଼ା ଭକ୍ତ ଉପରେ ତାର ସେତିକି ଟିକେ କରୁଣା ଥାଉ। ମଉସାଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ବାବୁଙ୍କର ହାତ ସେଦିନ ଆପେ ଆପେ ଯୋଡ଼ି ହେଇଯାଉଥାଏ। କହୁଥାନ୍ତି, ସତରେ ସତରେ ମୋ କଳା ଶାନ୍ତି, ତୁମେ କେଡ଼େ ମହାନ, ଭକ୍ତମାନଙ୍କୁ ଏମିତି ଚାହିଁ ରହିଥାଅ। ଏଥର ବସ୍ଷ୍ଟାଣ୍ଡ ପାଖେ ଆସିଲା। ମଉସା ଜଣକ ବାବୁଙ୍କୁ କହୁଥାନ୍ତି, ବାବୁ ବସ୍ଷ୍ଟାଣ୍ଡ ହେଇଗଲା, ଏଥର ମୋ ପଇସା ଦିଅ। କାହିଁକି କେଜାଣି ବାବୁଙ୍କୁ ସେଦିନ ବୁଢ଼ା ଲୋକଟି ପ୍ରତି ଦୟା ଟିକେ ଆସିଲା। ପକେଟରୁ 100 ଟଙ୍କା କାଢ଼ିଦେଲେ। ବୁଢ଼ା ଲୋକଟି କିନ୍ତୁ ନେଲା ନାହିଁ, ରୋକଠୋକ ମନା କରିଦେଲା, ଆଉ କହୁଥାଏ, ମୋର ତ ମାତ୍ର 20 ଟଙ୍କା ହେଲା, 100 ଟଙ୍କା କାହିଁ ଦେଉଛନ୍ତି? ବାବୁ ଜଣକ କହୁଥାନ୍ତି, ମଉସା ମୁଁ କ'ଣ ତୁମ ପୁଅ ପରୀକ୍ଷା ନୁହେଁ, ରଖିଦିଅ, କିଛି ଖାଇ ନେବ। ଅତି ବାଧ୍ୟ କରିବାରୁ ମଉସା ଜଣକ 100 ଟଙ୍କାଟି ରଖିଲେ। ବାବୁ କିନ୍ତୁ ଠିକ୍ ଜାଣିପାରିଲେ ଲୋକଟା ଭାରି ସ୍ୱାଭିମାନୀ। ହଠାତ୍ ଯୋଗକୁ ଆସି ଲାଗିଥାଏ ରମେଶ ବାବୁଙ୍କର ଗାଁ ବସ୍ଟା। କଣ୍ଡକ୍ଟରଟା ଭାରି ତରବର କରି ଡାକୁଥାଏ, ବସ୍ ଛାଡ଼ିଦେବ ଯେ ବସ୍ ଛାଡ଼ିଦେବ। ଏପଟେ ବାବୁ ଜଣକ ମଉସାଙ୍କୁ କହୁଥାନ୍ତି, ମଉସା ଆଉ କେବେ ଆସିଲେ ଦେଖାହେବ, ମୁଁ ଏବେ ଆସୁଛି, ମୋର ଡେରି ହେଲାଣି। ତରବର ହୋଇ ସେଦିନ ରମେଶ ବାବୁ ଚାଲିଗଲେ ଗାଁ ବସ୍ରେ। ଆଉ ମନେ ମନେ ଭାବୁଥାନ୍ତି, ଠାକୁରେ ପୁଣି କେବେ ତୁମ ଦର୍ଶନ ମିଳିବ। ବସ୍ଟା ତ ଛାଡ଼ିଦେଲା, ହେଲେ ମଉସା ଯେତେବେଳେ ନିଜ ରିକ୍ସାକୁ ବୁଲାନ୍ତି ତାଙ୍କର ଲକ୍ଷ୍ୟ ପଡ଼ିଲା ରିକ୍ସାରେ ଛାଡ଼ି ଯାଇଛନ୍ତି ବଡ଼ ଆଟାଚଟିଏ। ସେ ଦେଖିଲେ, ଏଇ ତ ସେଇ ବାବୁ ଜଣଙ୍କର ଏଇ ଆଟାଚ, ହେଲେ ଛାଡ଼ି ଦେଇ ଯେ ଚାଲିଗଲେ। କ'ଣ ଏବେ ମୁଁ କରିବି? ଲୋକଟା ବଡ଼ ଚିନ୍ତାରେ ପଡ଼ିଗଲା। କ'ଣ ଆଉ କରିବ, ଆଟାଚଟାକୁ ଯତ୍ନର ସହ ରଖିନେଲା। ଏପଟେ ରମେଶ ବାବୁ ଗାଡ଼ିରେ ବସି ଯାଇ ପହଞ୍ଚିଲେ ଘରେ।
ସେତେବେଳକୁ ସଞ୍ଜ ବୁଡ଼ି ଯାଇଥାଏ। ଭାରି ମନ ଖୁସିରେ ଘରେ ଯାଇ ପହଞ୍ଚି ସ୍ତ୍ରୀଙ୍କୁ ସବୁ କଥା ଜଣାଇଲେ। ଆଉ ହାତରେ ଆଣିଥିବା ଅବଢ଼ା ଗୁଡ଼ିଏକୁ ସ୍ତ୍ରୀଙ୍କୁ ବଢ଼େଇ ଦେଲେ। ସ୍ତ୍ରୀ ମଧ୍ୟ ଭାରି ଖୁସି ମହାପ୍ରଭୁଙ୍କର କଥା ଶୁଣିକି। ହେଲେ ସ୍ତ୍ରୀ ଯେତେବେଳେ ପଚାରନ୍ତି, ତମ ପରା କହୁଥିଲ ବଡ଼ ଆଟାଚଟି ଆଣିଛ ବୋଲି, ସେଥିରେ କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ଆଣିଛ, ଆଉ କିଛି ଟଙ୍କା ମଧ୍ୟ ଆଣିଥିଲ, 1,000,000 ଟଙ୍କାର ଚେକ୍ କ'ଣ ହେଲା ସେ? ସ୍ତ୍ରୀଙ୍କର ଏ କଥା ଶୁଣିଲା ପରେ ସେତେବେଳେ ଯାଇ ରମେଶ ବାବୁଙ୍କର ମନେ ପଡ଼ିଲା, ଆରେ ସତେ ତ, ମୋ ଆଟାଚ୍ କୁଆଡ଼େ ଗଲା? ଏଇ କଥା ଭାବିକି ବାବୁ କିଛି ସମୟ ପାଇଁ ଗୁମ୍ ଖାଇ ବସିଗଲେ। ତାଙ୍କ ମୁଣ୍ଡକୁ କିଛି ବି ବୁଦ୍ଧିବାଟ ଦିଶୁନଥାଏ। ସେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି ନିଜ ସ୍ତ୍ରୀକୁ। ଆଟାଚ୍ କଥାକୁ ନେଇ ସେଦିନ ରମେଶ ବାବୁ ଭାରି ମନ ଦୁଃଖ କଲେ। ସେ ଭାବୁଥାନ୍ତି, ଆଟାଚ୍ଟାକୁ ରିକ୍ସାରେ ଛାଡ଼ି ଆସିଲି ତ ନା ବସ୍ରେ ଛାଡ଼ି ଦେଇ ଆସିଲି। ତାଙ୍କର ଠିକ୍ସେ ମନେ ପଡ଼ୁନଥାଏ, କାହିଁକି ନା ଆସିଲା ବେଳେ କେବଳ ମହାପ୍ରଭୁଙ୍କ କଥାକୁ ଭାବି ଭାବି ଆସୁଥାନ୍ତି। ଜାଣିନାହାନ୍ତି ତାଙ୍କ ସହିତ ସେଦିନ କ'ଣ ଘଟିଯାଇଛି। ଏପଟେ ସ୍ତ୍ରୀ ତାଙ୍କର କହୁଥାନ୍ତି, ହେଇଟି 1,000,000 ଟଙ୍କାର ଚେକ୍, ତା ସହିତ କିଛି ଟଙ୍କା, ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଆକୁ ଯିଏ ପାଇବ ସିଏ ବା ଆଉ କାହିଁ ଦେବ? ସିଏ ତ ରାତାରାତି କୋଟିପତି ହେଇଯିବ। ଯା, ସବୁତକ ଗଲା। ସ୍ତ୍ରୀଙ୍କଠାରୁ ଏ କଥା ଶୁଣିଲା ପରେ ରମେଶ ବାବୁ ଆହୁରି ଜୋରରେ କାନ୍ଦୁଥାନ୍ତି। ସେ ମନେ ମନେ ଭାବୁଥାନ୍ତି, ଠାକୁରେ, ଏସବୁ କ'ଣ ଘଟିଗଲା ମୋ ସହିତ? କ'ଣ ମୁଁ ଏବେ କରିବି? ଟଙ୍କା ତକ ମୋର ନୁହଁ, ମୋ ସାଙ୍ଗର ମଧ୍ୟ ଥିଲା। ସାଙ୍ଗ ଯେତେବେଳେ ଜାଣିବ ସବୁତକ ଜିନିଷ ମୁଁ ହଜେଇ ଦେଇଛି, ସବୁତକ ଟଙ୍କା ମୋତେ ହିଁ ସୁଝିବାକୁ ପଡ଼ିବ, ବୋଧେ ମୋ ଘରଟା ନିଲାମ ହୋଇଯିବ। ଏଇ କଥାକୁ ଭାବି ଭାବି ରମେଶ ବାବୁ ସେଦିନ ମହାପ୍ରଭୁଙ୍କର ଫଟୋକୁ ଚାହିଁ ଭେଁ ଭେଁ କାନ୍ଦୁଥାନ୍ତି। ସେତେବେଳକୁ ରାତି ଆସି 9ଟା ହେଲାଣି। ଭୋକ ଶୋଷ କିଛି ନଥାଏ, କେବଳ ସେ ଆଟାଚର ଛବିଟା ଆଖି ଆଗରେ ସେମିତି ନାଚି ଉଠୁଥାଏ। କ'ଣ ମୁଁ କରିଥିଲି? ସବୁତକ ନିଜ ହାତରେ ସାରିଦେଲି। ମହାପ୍ରଭୁ, ତୁମକୁ ଦର୍ଶନ କରିବାକୁ ଯାଇଥିଲି, କ'ଣ ମୁଁ ଭୁଲ କରିଥିଲି କି? ମନେ ନାହିଁ ମୋର, କେଉଁଠି ଯେ ମୁଁ ଛାଡ଼ି ଦେଇ ଆସିଛି। ତୁମେ ହିଁ କେବଳ ସାହା ଭରସା ଠାକୁରେ। ତୁମେ ଚାହିଁଲେ ମୁଁ ସବୁତକ ଜିନିଷ ଫେରିପାରିବି, ଏତିକି କରୁଣା କର ଠାକୁରେ। ଏମିତି କେତେ କ'ଣ କଥା କହି ସେଦିନ ରମେଶ ବାବୁ ମହାପ୍ରଭୁଙ୍କୁ ଚାହିଁ କାନ୍ଦୁଥାନ୍ତି। ହଠାତ୍ ଏତିକି ବେଳେ କେହି ଜଣେ ଆସି କବାଟ ଠକ୍ ଠକ୍ କଲା। ରମେଶ ବାବୁ କିନ୍ତୁ ରୋକଠୋକ୍ ମନା କରିଦେଇ କହିଲେ, ତୁମେ କାଲି ସକାଳେ ଆସ, ମୁଁ ଏବେ ତୁମକୁ ଦେଖା କରିପାରିବିନି, ମୋର ମନ ଆଦୌ ଭଲ ନାହିଁ। କିଛି ସମୟ ପରେ କବାଟଟା ପୁଣି ଠକ୍ ଠକ୍ ହେଲା। ପୁଣି ରମେଶ ବାବୁ ବିରକ୍ତ ହୋଇ କହିଲେ, ତୁମକୁ କ'ଣ ଶୁଭୁନି କି? ମୁଁ ବାରମ୍ବାର ମନା କରୁଛି ପରା, ମୋତେ ଏକୁଟିଆ ଛାଡ଼ି ଦିଅ, କାଲି ସକାଳେ ଆସ। ଏତିକି ପରେ ସବୁକିଛି ଶୂନଶାନ। ରାତି ଏଥର ବଢ଼ି ଚାଲିଲା। ରମେଶ ବାବୁ ଘର ଭିତରେ ଏକୁଟିଆ ଥାଇ ସେମିତି ଭାବୁଥାନ୍ତି ସେ ଆଟାଚ୍ କଥାକୁ। ସେତେବେଳକୁ ରାତି ଅନେକ ହେଲାଣି। ମନେ ନାହିଁ ଝରକାଟା ଦେବାକୁ। ଯେତେବେଳେ ବାବୁ ଝରକାଟାକୁ ଦେବାକୁ ଯାଆନ୍ତି, ହଠାତ୍ ତାଙ୍କର ଲକ୍ଷ୍ୟ ପଡ଼ିଲା ବାହାର ପିଣ୍ଡାରେ କେହି ଜଣେ ଶୋଇଛି, ଆଉ ସାମାନ୍ୟ ମଶା ଲାଗିବାରୁ ଟିକେ ବାଡ଼େଇ ପିଟି ହେଉଛି। ବାବୁ କବାଟ ଖୋଲି ଦେଇ ଦେଖନ୍ତି ତ ପିଣ୍ଡାରେ ଶୋଇଛନ୍ତି ସେଇ ବୁଢ଼ା ମଉସା, ଯାହା ସହିତ ସେ ଆଜି ରିକ୍ସାରେ ଆସିଥିଲେ, ଆଉ ମୁଣ୍ଡ ତଳେ ଦେଇଛନ୍ତି ବଡ଼ ଆଟାଚ୍ଟିଏ। ବାବୁ ଜଣକ ଯେତେବେଳେ ଡାକିକି ଉଠାନ୍ତି, ମଉସା ଜଣକ ଟିକେ କାନ୍ଦି ପକାଇ କହିଲେ, ବାବୁ, ମୁଁ ତୁମକୁ କେତେବେଳୁ ଡାକିଲିଣି, ତମେ କାହିଁକି କବାଟ ଖୋଲୁନ? ତମ ପିଣ୍ଡାରେ ଭାରି ଜୋରରେ ମଶା ଲାଗୁଛି। ମଉସାଙ୍କଠାରୁ ଏ କଥା ଶୁଣିଲା ପରେ ବାବୁ ଜଣକ କହୁଥାନ୍ତି, କ୍ଷମା କରିବେ ଆଜ୍ଞା, ମୋର ଭୁଲ ହେଇଯାଇଛି, ଜାଣିପାରିଲିନି ତୁମେ ଆସିଛ ବୋଲି। ହେଲେ ଏତେ ରାତିରେ ତୁମେ କ'ଣ ପାଇଁ? ବାବୁଙ୍କଠାରୁ ଏ କଥା ଶୁଣିଲା ପରେ ବୁଢ଼ା ଲୋକଟି ମୁଣ୍ଡ ତଳେ ଜାକି ରଖିଥିବା ଆଟାଚ୍ଟାକୁ ବାବୁଙ୍କୁ ବଢ଼ାଇ ଦେଇ କହିଲା, ବାବୁ, ଆଜି ରିକ୍ସାରୁ ପାଇଥିଲି, ଏଇଟା ତୁମରି, ନିଅ। ସେ ବୁଢ଼ା ମଉସାଙ୍କ ହାତରେ ସେ ଆଟାଚ୍ଟାକୁ ଦେଖି ବାବୁ ସେଦିନ ଭେଁ ଭେଁ କାନ୍ଦି ପକାଉଥାନ୍ତି। ସେ କହୁଥାନ୍ତି, ମଉସା, ମୁଁ ଏ କ'ଣ ଦେଖୁଛି? ମୋର କେବେ ବିଶ୍ୱାସ ନଥିଲା, ଭରସା ମଧ୍ୟ ନଥିଲା ଆଟାଚ୍ଟାକୁ ପାଇବି ବୋଲି। ମଉସାଙ୍କ ହାତରୁ ଆଟାଚ୍ଟାକୁ ଧରି ବାବୁ ତନ ତନ କରି ଦେଖନ୍ତି। ତା ଭିତରେ ଥିବା ଟଙ୍କା ତକ ସେମିତି ଅଛି, ଚେକ୍ଟା ମଧ୍ୟ ଅଛି, ଆଟାଚ୍ ଆଦୌ ଖୋଲା ହେଇନି। ବାବୁ ଜଣକ ମଉସାକୁ କୁଣ୍ଡେଇ ପକାଉଥାନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ଚଢ଼ି ଯାଉଥାଏ। ମଉସାଙ୍କୁ ଆଦରର ସହିତ ଘର ଭିତରକୁ ନେଇଗଲେ। କହୁଥାନ୍ତି, ମଉସା, ଆଟାଚ୍ ତ ପାଇଲ, ଚାହିଁଥିଲେ ସବୁତକ ଟଙ୍କା ନେଇଯାଇଥାନ୍ତ। ଜାଣିଛ, ଏଥିରେ ପାଖାପାଖି 1,000,000 ଟଙ୍କା ଥିଲା। ତୁମେ ଯଦି ଚାହିଁଥାନ୍ତ ରାତାରାତି କୋଟିପତି ବନିଯାଇଥାନ୍ତ, ଆଉ ତୁମ ଏରିଆରେ ସବୁଠାରୁ ବଡ଼ ଲୋକ ମଧ୍ୟ ବନିଯାଇଥାନ୍ତ। କ'ଣ କହୁଛ? ବାବୁଙ୍କଠାରୁ ଏହି କଥା ଶୁଣିଲା ପରେ ମଉସା ଜଣକ ହାତ ଯୋଡ଼ି ଦେଇ କହିଲେ, ବାବୁ, ଈଶ୍ୱର ହେଉଛନ୍ତି ବଡ଼ ଲୋକ,
ମୋ କାଳିଆ ଶାନ୍ତ ବଡ଼ ଲୋକ, କୋଟି ଗୁଡ଼ିଆର ମଉଡ଼ ମଣିଷ, ତାଠାରୁ ବଡ଼ ବା ଆଉ କିଏ ଅଛି? ତା ଛଡ଼ା ମୋର କ'ଣ ବଡ଼ ହେବାର ଅଛି? ଭଗବାନ ମୋତେ ହାତ ଦୁଇଟା ଦେଇଛନ୍ତି, ପାଦ ଦୁଇଟା ଦେଇଛନ୍ତି। ବଳ ବୟସ ଥିଲା ପର୍ଯ୍ୟନ୍ତ ଏମିତି ତାର ସେ ବଡ଼ ଦାଣ୍ଡରେ ରିକ୍ସା ମୁଁ ଟାଣୁଥିବି। ମୋର ଆଉ କିଛି ଲୋଡ଼ା ନାହିଁ। ପେଟକୁ ଟିକେ ଦାନା ଆଉ ଦେହକୁ ଖଣ୍ଡେ କନା, ଏତିକି ହେଲେ ମୋର ଚଳିଲା। ଆଉ ମୋର କିଛି ଲୋଡ଼ା ନାହିଁ ଆଜ୍ଞା। ମଉସାଙ୍କଠାରୁ ଏ କଥା ଶୁଣିଲା ପରେ ବାବୁଜଣକ ଭାବୁଥାନ୍ତି, ସତରେ କେଡ଼େ ମହାନୀୟ ଲୋକଟା। ଏତେ ଗରିବ ହୋଇ ମଧ୍ୟ ଟିକେ ହେଲେ ମନରେ ଲୋଭ ନାହିଁ, ଟିକେ ହେଲେ ଗର୍ବ ନାହିଁ, ଟିକେ ହେଲେ ଅହଙ୍କାର ନାହିଁ। ହେଲେ ମଉସା, ତୁମର ମୋର ତ ଆଗରୁ କେବେ ଦେଖା ସାକ୍ଷାତ ହେଇନି। ତୁମେ ତ ମୋତେ ଜାଣିନ। ମୋ ଘର ଠିକଣା ତୁମକୁ କିଏ ଦେଲା? ମଉସା ଜଣକ ହସି ଦେଇ କହୁଥାନ୍ତି, କ'ଣ ମୋ ବାବୁ, ତୁମରି ସାଙ୍ଗ ହିଁ ମୋତେ ସବୁ କଥା କହିଲା। ମୋ ସାଙ୍ଗ? କେଉଁଠି? କିଏ ସେ? ମଉସା ଜଣକ କହୁଥାନ୍ତି, ସେ ଆଉ କେହି ନୁହଁ। ସେ କହିଲେ, ପ୍ରତିଦିନ ଅଫିସ୍ ଗଲାବେଳେ ଯାହା ସହିତ ଦୁଇ ପଦ କଥା ହୋଇକି ତୁମେ ଯାଅ, ସେଇ ତୁମ ବନ୍ଧୁ। ସେଇ ମୋତେ ସବୁ ଠିକଣା ବତେଇ ଦେଲା। ମୋତେ ଆଣି ତୁମ ଘର ପାଖରେ ଛାଡ଼ି ଦେଇ ଚାଲିଗଲା। ଛୋଟ ପିଲାଟିଏ। ମଉସାଙ୍କଠାରୁ ଏ କଥା ଶୁଣିଲା ପରେ ବାବୁ ଜଣକ ଆହୁରି ଜୋରରେ କାନ୍ଦୁଥାନ୍ତି। ମଉସାଙ୍କ ହାତକୁ ଧରି ଦେଇ କହୁଥାନ୍ତି, ଜାଣିଛ ମଉସା, ସିଏ ଆଉ କେହି ନୁହେଁ, ମୋ ମହାପ୍ରଭୁ ଜଗନ୍ନାଥ। ଜାଣିଛ, ଯେତେବେଳେ ମୁଁ ପ୍ରତିଦିନ ଅଫିସ୍ ଯାଏ, ମହାପ୍ରଭୁଙ୍କର ଫଟୋକୁ ଚାହିଁ ମୋର ମନ କଥା ଜଣାଏ। କାହିଁକି କେଜାଣି ମୋତେ ଭାରି ଭଲ ଲାଗେ। ଆଉ ଜାଣିଛ, ଯେତେବେଳେ ମୁଁ ଆଟାଚଟା ନ ପାଇଲି, କେତେ ମନ ଦୁଃଖ କରିଛି, କେତେ ମୁଁ କାନ୍ଦିଛି। ସତରେ କେଡ଼େ ମହାନ ମୋ ଠାକୁର, ସହିପାରିଲେନି ମୋ ଦୁଃଖକୁ। ତୁମକୁ ଆଣି ଠିକଣା ଜାଗାରେ ପହଞ୍ଚାଇ ଦେଲେ। ଧନ୍ୟ ହେ ଶାନ୍ତେ, ଧନ୍ୟ ତୁମ କରୁଣା। ଏପଟେ ମଉସା ଜଣକ କହୁଥାନ୍ତି, ବୁଝିଲ, ତୁମେ ମୋତେ ଆଜି ଧନ୍ୟ କରିଦେଇଛ। ତୁମର ଏଇ ଟଙ୍କା ଆଟାଚଟା ପାଇଁ ମୁଁ ଆଜି ମହାପ୍ରଭୁଙ୍କ ସହିତ କଥା ହେଇଛି। ତାଙ୍କରି ହାତ ଧରି କିଛି ବାଟ ଚାଲି ଆସିଛି। ଏଥର ବାବୁ ଜଣକ ମଉସାଙ୍କ ପାଇଁ ଏକ ସୁନ୍ଦର ରିକ୍ସାଟିଏ ତିଆରି କରିଥିଲେ। ଆଉ କିଛି ଟଙ୍କା ମଧ୍ୟ ଉପହାର ସ୍ୱରୂପ ଦେଲେ। ମଉସା ଜଣକ ମନ ଖୁସିରେ ଘରକୁ ଆସିଲେ। ଯିଏ ଅନ୍ୟକୁ ସାହାଯ୍ୟ କରିଥାଏ, ଅନ୍ୟର ମଙ୍ଗଳ ଚିନ୍ତା କରିଥାଏ, ତାର ମଙ୍ଗଳ ସ୍ୱୟଂ ଭଗବାନ ଚିନ୍ତା କରିଥାନ୍ତି। ଆଉ ତାକୁ ସାହାଯ୍ୟ କରିବା ପାଇଁ ସ୍ୱୟଂ ଭଗବାନ ନିଜେ ଆସିଥାନ୍ତି। ଏହା ହିଁ ବାସ୍ତବରେ ସତ୍ୟ ଅଟେ। ନମସ୍କାର ଆଜ୍ଞା। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି କଥା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ଜୟ ଶ୍ରୀ ଜଗନ୍ନାଥ।